ଓଡ଼ିଆଙ୍କ ପ୍ରିୟ ପଖାଳ, ସମସ୍ତେ ଆଜି ପଖାଳ ଦିବସ ଟ୍ରେନ୍ରେ। ଆଜି ଆମେ ଏମିତି ଏକ ଜାଗାକୁ ଆସି ପହଞ୍ଚିଛୁ ଯେଉଁଠି ହଜାର ହଜାର ସଂଖ୍ୟାରେ ଓଡ଼ିଆ ଆଜି ମିଶିକି ପଖାଳ ଖାଉଛନ୍ତି। ସିଧାସଳଖ ଦୃଶ୍ୟ ଦେଖେଇବି। ଇଏ ହେଉଛି ଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ ଏକ ମହା ଆୟୋଜନ କରାଯାଇଛି, ଯେଉଁଠି ହଜାର ହଜାର ଓଡ଼ିଆ ଆଜି ଏକତ୍ରିତ ହୋଇଛନ୍ତି। କିଏ ସେଲ୍ଫି ନେଉଛି ତ କିଏ ଫଟୋ ମଧ୍ୟ ନେଉଛି, ଏହା ପାଇଁ କାହିଁକିନା ଆଜି ହେଉଛି ପଖାଳ ଦିବସ। ଏ ପଖାଳ ଦିବସ ଖାଇବାର ଯେଉଁ ମଜା ରହିଛି, ପୂର୍ବରୁ ଆମେ ଖରାଦିନ ହେଉ କି ବର୍ଷା ଦିନ କି ଶୀତ ଦିନ ସବୁବେଳେ ପଖାଳ ଖାଆନ୍ତି, କିନ୍ତୁ ବର୍ତ୍ତମାନ ପଖାଳ ଗୋଟେ ଟ୍ରେନ୍, କାହିଁକିନା ଆମେ March 20 ପଖାଳ ଦିବସ ବୋଲି ମନେ କରୁଛୁ, ବା ପଖାଳ ଓଡ଼ିଆଙ୍କର ଗୋଟେ ଅସ୍ମିତା ବୋଲି ବର୍ତ୍ତମାନ ସବୁଠି ଚର୍ଚ୍ଚା। ଜଣେ ସାର୍ ଅଛନ୍ତି ଯିଏ ଜଗନ୍ନାଥ ସଂସ୍କୃତି ପରିଷଦର। ସାର୍, ଆଜି ପଖାଳ ଦିବସ ସମସ୍ତେ ପାଳନ କରୁଛନ୍ତି, ଜଗନ୍ନାଥ ସଂସ୍କୃତିରେ ପଖାଳ ଗୋଟେ ଅନନ୍ୟ ଜିନିଷ କହିପାରିବା, କେମିତି ଆଜି ପଖାଳ ଦିବସ ପାଳନ ହେଉଛି? ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଯେଉଁମାନେ ଏଠି ଭାଗ ନେଇଛନ୍ତି ଆଉ ଯେଉଁମାନେ କରେଇଛନ୍ତି। କିନ୍ତୁ ପଖାଳ ହେଉଛି ଆମର, ମୁଁ ଭାବୁଛି ପଖାଳ ଆମ ଜନ୍ମ ସହିତ ରହିଛି, ଜଗନ୍ନାଥ ଯେମିତି ଆମ ଜନ୍ମ ସହିତ ରହିଛନ୍ତି, ପଖାଳ ବି ଜଗନ୍ନାଥଙ୍କର ଭଲ ପାଆନ୍ତି ପଖାଳ ଖାଇବା ପାଇଁ। ବିଭିନ୍ନ ପ୍ରକାର ଟବା ପଖାଳ, ଘିଅ ପଖାଳ, ଇଏ ଆପଣଙ୍କର ଦହି ପଖାଳ ଇତ୍ୟାଦି ରହିଛି। ତେଣୁ ଜଗନ୍ନାଥ ଯାହା ଖାଉଛନ୍ତି, ଯାହା କରୁଛନ୍ତି, ସେ ମାନବ ଲୀଳା କରୁଛନ୍ତି। ତେଣୁ ଜଗନ୍ନାଥଙ୍କ ସଂସ୍କୃତିରେ ଆମେ ପରିଚାଳିତ, ତାଙ୍କୁ ଛାଡ଼ିକି ଆମେ ବଞ୍ଚିପାରିବୁ ନାହିଁ, ଏବଂ ସିଏ ତାଙ୍କର ନିୟମ ବା ତାଙ୍କର ଶୃଙ୍ଖଳା ଯାହା ରହିଛି ଆମେ ମାନିବାକୁ ବାଧ୍ୟ ହେଉଛୁ, ବା ଆମ ଅନ୍ତର ବି କହୁଛି ବା ତାକୁ ଟିକେ କେବେ ଯଦି ମିସ୍ କରୁଛୁ ଆମେ ବି କଷ୍ଟ ପାଉଛୁ। ତେଣୁ ମୁଁ ପଖାଳଟା ଆମ ମାଆ ଖୁଆଉଥିଲା, ସ୍କୁଲକୁ ଗଲାବେଳେ ପଖାଳ କଷାଇ ଖାଇକି ଯାଉଥିଲୁ, ଆସିଲା ବେଳେ ପୁଣି 4 ଆସିଲେ ବି ପଖାଳ ଖାଉଥିଲୁ। ଆଉ ଆଜି କରୋନା ଆସିଲା ପରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କହିଲା ପଖାଳ ହେଉଛି ବଡ଼ିର ଇମ୍ୟୁନିଟି ପାୱାର ବଢ଼ାଉଛି। ତେଣୁ ପଖାଳ ଯେଉଁ ଆମକୁ କମେଣ୍ଟ କରୁଥିଲେ ଓଡ଼ିଆ ପଖାଳ ଖାଇ ଦିନରେ ଶୁଏ, ଆମେ ବି ଶୁଣିଛୁ ଅନ୍ୟମାନଙ୍କୁ ଜାତି କହୁଥିଲେ, କିନ୍ତୁ କରୋନା କହିଦେଇଗଲା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କହିଲା ଯିଏ ପଖାଳ ଖାଉ ତାଙ୍କ ବଡ଼ି ଇମ୍ୟୁନିଟି ପାୱାର ବଢ଼ୁଛି। ଆପଣ ଏକ୍ଜାମ୍ପଲ୍ ମୁଁ କହିବି, ମାଟି ଯେଉଁମାନେ ଖେଳୁଛନ୍ତି, କେଳାମାନେ ମାଟି ଖେଳୁଛନ୍ତି, ମୁଁ ଦେଖିଛି ସେମାନେ ସେ ପଖାଳ ଆଣିକି ଆସନ୍ତି, ଖାଇକିରି ଘରୁ ଆସନ୍ତି, ଆଣିକି ଆସନ୍ତି, ରାତିରେ ଗଲେ ବି ପଖାଳ ଖାଆନ୍ତି। ଆଉ ତାଙ୍କ ପାଖରେ ସେତିକି ଶକ୍ତି ଅଛି ଯେ ଖରାରେ ବି ତାଙ୍କୁ କାଟୁନାହିଁ ବା କୌଣସି ଦେହ ଖରାପ ହୋଇନି, ପଖାଳର ବଡ଼ିର ଇମ୍ୟୁନିଟି ପାୱାର ବଢ଼େଇଛି। ତେଣୁ ପଖାଳ ସମସ୍ତେ ଖାଇବାକୁ ମୁଁ ଅନୁରୋଧ କରିବି, ଯେଉଁମାନେ ନିର୍ଜର ଅଛନ୍ତି ଜୋର ହେବ, ଯେଉଁମାନେ ରୋଗୀ ଅଛନ୍ତି ନିରୋଗୀ ରହିବେ, ପଖାଳ ଖାଆନ୍ତି। ଯାହା ଆପଣ ଶୁଣୁଥିଲେ ଯେ ପଖାଳ ଦିବସରେ ବର୍ତ୍ତମାନ ସବୁଠି ଚର୍ଚ୍ଚା, ସମସ୍ତେ ପଖାଳ ଖାଉଛନ୍ତି, ଖୁସି ମନାଉଛନ୍ତି। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ପଖାଳ ଦିବସର ମାଆ ଠୁ ଆରମ୍ଭ କରି ମାଉସୀ, ଯୁବପିଢ଼ିଠୁ ଆରମ୍ଭ କରି ଛୋଟ ଛୋଟ ପିଲାମାନେ ସମସ୍ତେ ଆସି ବେଶ ଖୁସି, କାହିଁକିନା କାଲି ବିଗତ ଦିନରେ ହୋଲି ଯାଇଛି ଆଉ ଆଜି ହେଉଛି ପଖାଳ ଦିବସ। ଜଣେ ମାଉସୀ ଅଛନ୍ତି, ପ୍ରତିକ୍ରିୟା ନେବା। ମାଉସୀ, ଆଜି ପଖାଳ ଦିବସ, ଆପଣ ପିଲାବେଳଠୁ ପଖାଳ ରାନ୍ଧୁଥିବେ, ପିଲାମାନଙ୍କୁ ଖାଇବା ପାଇଁ ଦେଉଥିବେ, ଆଜି ଆପଣ ବସି ପଖାଳ ଖାଉଛନ୍ତି, କେତେ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି, ସମସ୍ତେ ଆମେ ଏକାଠି ହେଇଛୁ, ଆମର ଏଇ ସଂସ୍କୃତିକୁ ଆମେ ମନେ ରଖିଛୁ। ଆଜି ସେ କରୋନା ଯୋଗୁଁ ଆଜି ସାରା ବିଶ୍ୱରେ ଏଇ ପଖାଳ ପାଇଁ ବର୍ତ୍ତମାନ ଚାଲିଛି, ପଖାଳ ହିଁ ତାର ସବୁ ଶକ୍ତି ରହିଛି। ଡାଲି, ବେସର, ଶାଗ, ଡାଲମା, ଖୁସି ଲାଗିଲା? ବହୁତ ଖୁସି ଲାଗୁଛି। ଜଣେ ମାଉସୀଙ୍କ ପ୍ରତିକ୍ରିୟା ନେଉଥିଲେ ଯେ ବହୁତ ଖୁସି, କାହିଁକିନା ଶାଗ ପଖାଳ ପୁଣି ଦନା ପଖାଳ ସବୁ ରହିଛି ୟା ଭିତରେ, ଆଉ ଓଡ଼ିଆ ଲୋକଙ୍କର ସେ ଯେଉଁ ପଖାଳର ବାସ୍ନା ମଧ୍ୟ ଫୁଟି ଆସୁଛି। ଆଉ ଜଣେ ସାର୍ ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, ଆଜି ପଖାଳ ଦିବସ କ'ଣ କ'ଣ ଖାଇଲେ ଆଉ କେତେ ଖୁସି, କେତେ ବାସ୍ନା ଆଉ କେତେ ଭଲ ଥିଲା ପଖାଳ ଆଜି? ମହାପ୍ରଭୁଙ୍କର ଆଶୀର୍ବାଦରେ ଆମକୁ ଯେ ପଖାଳ ମିଳିଛି ତା ନୁହେଁ, ଏ କଥା ଏ ଭୋଜନ କଲାବେଳେ ବାଳକୃଷ୍ଣ ଦାସଙ୍କର ଗୋଟେ ସୁନ୍ଦର ଗୀତ ମନେ ପଡ଼େ, ଆସ ମୋ ଜୀବନ ଧନ ପଖାଳ କଂସା, ସଜନୀରେ ତୋବି ହୁନେ ଉଡ଼ିଲା ହଂସା। ସତରେ ଏ ପଖାଳ ଭିତରେ ଲୁଚି ରହିଛି ଓଡ଼ିଆର ପ୍ରାଣ, ଓଡ଼ିଆର ଅସ୍ମିତା, ଏବଂ ଆମେ ଯେତେବେଳେ ଏକତ୍ରିତ ହୋଇଛୁ ବେଶ ଅନୁଭୂତ ହେଉଛି, ଆମ ସମସ୍ତଙ୍କ ଉପରେ ଅଛି ମହାପ୍ରଭୁଙ୍କର ଆଶୀର୍ବାଦ। ପଖାଳ ଖାଇବା କଥା କେତେ ଜରୁରୀ? ନିଶ୍ଚିତ, ପଖାଳ ଆମମାନଙ୍କ ପାଇଁ ଏତେ ହାଇଜେନିକ୍, ଏତେ ସ୍ୱାସ୍ଥ୍ୟବର୍ଦ୍ଧକ। କରୋନାର ବିପତ୍ତି କାଳରେ ମଧ୍ୟ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ସେ ଘୋଷଣା କଲା ପଖାଳ ଖାଆନ୍ତୁ, ଇମ୍ୟୁନିଟି ବୃଦ୍ଧି କରନ୍ତୁ, ତେଣୁ ପଖାଳ ଆମ ପାଇଁ ନିଶ୍ଚିତ ଆବଶ୍ୟକ, ପଖାଳ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଭଲ। ଆଉ ଜଣେ ମ୍ୟାଡ଼ାମ୍ଙ୍କ ସହିତ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ଘରେ ବି ପଖାଳ ଖାଆନ୍ତି, କିନ୍ତୁ ଆଜି ସମସ୍ତେ ଓଡ଼ିଆ ଗୋଟେ ଜାଗାରେ ମିଳିମିଶି ପଖାଳ ଖାଉଛନ୍ତି, କେତେ ଖୁସି, କେତେ ନୂଆ ଲାଗୁଛି? ବହୁତ ଖୁସି, ଆଉ ଏଇଟା ଏମିତି ପ୍ରୋଗ୍ରାମ୍ ବୋଧେ ମୁଁ ଫାର୍ଷ୍ଟ ଟାଇମ୍ ଆଟେଣ୍ଡ କଲି, ବହୁତ ବଢ଼ିଆ ଲାଗୁଛି। ତାଙ୍କର ସିଷ୍ଟମ୍, ତାଙ୍କର ଦେବା, ତାଙ୍କର ଶୈଳୀ ସବୁ ବହୁତ ଲାଗୁଛି, ପ୍ରକୃତରେ ଲାଗୁଛି ଗର୍ବ ଆମେ ଅନୁଭବ କରୁଛୁ ଓଡ଼ିଆ ଭାବେ।
ସମସ୍ତଙ୍କର ଗର୍ବ ନିହାତି ଭାବରେ ଓଡ଼ିଆ ଏବଂ ପଖାଳ। ଏ ଯେଉଁ ଦୃଶ୍ୟ ଦେଖୁଥିଲେ ଜଗନ୍ନାଥ ସଂସ୍କୃତି ପରିଷଦ ତରଫରୁ ଆୟୋଜନ କରାଯାଇଥିଲା ପଖାଳ ଦିବସ ପାଇଁ। ଇଏ କହୁଛି ସମ୍ଭାର ଯେ ପ୍ରତିଟି ଓଡ଼ିଆ ଆଜି ମିଳିମିଶିକି ଗୋଟିଏ ଜାଗାରେ ବସିକି ପଖାଳ ଦିବସ ମନାଉଛନ୍ତି। ଯେଉଁମାନେ କହୁଥିଲେ ଯେ ଓଡ଼ିଆମାନେ ପଖାଳ ଖାଇ ଘରେ ଶୁଅନ୍ତି ତାଙ୍କୁ ଭୁଲ ପ୍ରମାଣିତ କରିଥିଲା WHO ଯେତେବେଳେ ପ୍ରମାଣ କରିଥିଲା ଯେ କରୋନାକୁ ଯଦି ହରାଇବା ପାଇଁ ପଡ଼େ ଇମ୍ୟୁନିଟି ବଢ଼ାଇବା ପାଇଁ ପଡ଼େ ତେବେ ଓଡ଼ିଆଙ୍କ ଅସ୍ମିତା ପଖାଳ ଖାଇବା ପାଇଁ ପଡ଼େ। ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠି ଆଜି ଓଡ଼ିଆ ଲୋକ ମିଳିମିଶି ପଖାଳ ଦିବସ ପାଳୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ସଞ୍ଜୀବ ମହାନ୍ତିଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।